ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ସାଧବା ମହିଳାମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁଷ କାମନା କରି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଏହି ବ୍ରତ ପାଳନ କରାଯାଇଥାଏ। ଆଜୀବନ ସଧବା ରହିବାକୁ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ସାବିତ୍ରୀ ବ୍ରତଧାରୀ ମହିଳାମାନେ ନୂଆ ଶାଢ଼ୀ, ଚୁଡ଼ି, ଫଳମୂଳ ଓ ପୂଜା ସାମଗ୍ରୀ ଧରି ମନ୍ଦିରକୁ ପୂଜା କରିବାକୁ ଯାଇଥାନ୍ତି। ଅନ୍ୟପଟେ ଦୀର୍ଘ 2 ବର୍ଷ କରୋନାର ପ୍ରଭାବ କମିଥିବା ବେଳେ ଚଳିତ ବର୍ଷ ଦେବାଳୟମାନଙ୍କରେ ମହିଳା ଭକ୍ତଙ୍କ ଭିଡ଼ ଲାଗିବ ବୋଲି ଜଣାପଡ଼ିଛି। ସାବିତ୍ରୀ ବ୍ରତ ନେଇ ବିଭିନ୍ନ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପୂଜା ବଜାରରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ସାଧବା ମହିଳାମାନେ ଏହି ବ୍ରତକୁ ପାଳନ କରିଥାନ୍ତି, ଯେଉଁଥିପାଇଁ ବିଭିନ୍ନ ଦେବାଳୟକୁ ଯାଇ ଆଜି ସେମାନେ ଶଙ୍ଖା, ସିନ୍ଦୁର, ଶାଢ଼ୀ ପୂଜା କରନ୍ତି, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରନ୍ତି। ଅଧିକ ଆଲୋଚନା କରିବା ସମ୍ବଲପୁରରୁ ଆମ ପ୍ରତିନିଧି ଶୁଭଶ୍ରୀ ବାରିକ ଯୋଡ଼ି ହୋଇଛନ୍ତି। ଏହା ସହିତ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ହୋଇଛନ୍ତି। ଆଲୋକ ପ୍ରଥମେ ତ ଯିବାକୁ ଚାହିଁବେ ଆପଣଙ୍କ ପାଖକୁ। ଆଲୋକ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ଯାହା ନୀତି ରହିଛି, ଆମ ଓଡ଼ିଆ ପରମ୍ପରା ଯାହା ରହିଛି, ଆଜିର ଦିନରେ ପ୍ରତିଟି ସାଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମନ୍ଦିରରେ ପୂଜା କରିଥାନ୍ତି, କେମିତି ରହିଛି ଚିତ୍ର? ନିଶ୍ଚିତ ବିଦିତ, ଆପଣ ଜାଣିଛନ୍ତି ପବିତ୍ର ସାବିତ୍ରୀ ଅମାବାସ୍ୟା ପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ୁଛି ଏବଂ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ୁଛି। ଆପଣ ଜାଣିଛନ୍ତି ଲଗାତାର 2 ବର୍ଷ କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଯେଉଁ ସଧବା ନାରୀମାନେ ଅଛନ୍ତି ବା ଯେଉଁ ବ୍ରତଧାରୀମାନେ ଅଛନ୍ତି ସେମାନେ ଶ୍ରୀମନ୍ଦିର ଯାଇପାରୁନଥିଲେ। ଯେହେତୁ କରୋନା କଟକଣା ସମ୍ପୂର୍ଣ୍ଣ ଉଠିଯାଇଛି ଏବଂ ସ୍ଥିତି ସ୍ୱାଭାବିକ ରହିଛି, ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଆମେ ପରିଲକ୍ଷିତ କରୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ। ଏହା ସହିତ ଯେଉଁ ସଧବା ନାରୀମାନେ ଅଛନ୍ତି ସେମାନେ ଯାଇଛନ୍ତି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁ ବା ଦୀର୍ଘ ଜୀବନ କାମନା କରୁଛନ୍ତି। ଆମେ ପ୍ରଥମେ ଆମର ଅଗଣିତ ଦର୍ଶକମାନଙ୍କୁ ପତିତ ପାବନଙ୍କର ସାନ୍ନିଧ୍ୟ ନେବାକୁ ନିବେଦିତା କହିବୁ, ଯେହେତୁ ଭାଗ୍ୟରେ ଥିଲେ ପତିତ ପାବନଙ୍କ ଦର୍ଶନ କରିବାର ସୁବିଧା ମିଳେ, ସେହି ପରିପ୍ରେକ୍ଷୀରେ ଆମର ଅଗଣିତ ଦର୍ଶକ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଯେହେତୁ ଆପଣ ଜାଣିଛନ୍ତି ଭିତର ଚନ୍ଦନ ଯାତ୍ରା ଅଦ୍ୟାବଧି ଜାରି ରହିଛି, ବାହାର ଚନ୍ଦନ ଯାତ୍ରା ଶେଷ ହୋଇଯାଇଛି, ଭିତର ଚନ୍ଦନ ଯାତ୍ରା ଜାରି ରହିଛି। ଆଜି ସେହି ପରିପ୍ରେକ୍ଷୀରେ ଆଜି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀଦେବୀ ଏବଂ ମଦନ ମୋହନ ଆଜି ଜଳ କ୍ରୀଡ଼ା ମଣ୍ଡପରେ ଜଳ କ୍ରୀଡ଼ା କରିବେ। ଆପଣ ଜାଣିଛନ୍ତି ଯେତେବେଳେ ସକାଳ ଧୂପ ସରିବ, ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କଠାରେ ଚନ୍ଦନ ଲାଗି ଆଲର୍ଟ ଲାଗି ହେବା ପରେ ଆମେ କହିପାରିବା ସିଧାସଳଖ ଶ୍ରୀମନ୍ଦିର ଭିତରେ ଯେଉଁ ଜଳ କ୍ରୀଡ଼ା ମଣ୍ଡପ ରହିଛି, ଜାତଭୋଗ ସରିବା ପରେ ଅର୍ଥାତ୍ ସକାଳ ଧୂପଠାରୁ ଦ୍ୱିପହର ଧୂପ ମଧ୍ୟରେ ଆଜି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଜଳ କ୍ରୀଡ଼ା କରିବେ। ନିଶ୍ଚିତ ଏ ଅପରୂପ ଦୃଶ୍ୟକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ତାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିବେଦିତା, ଯେହେତୁ ଶ୍ରୀମନ୍ଦିର ଉନ୍ମୁକ୍ତ ରହିଛି ଏବଂ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟାକୁ ଆପଣ ଦେଖୁଛନ୍ତି, ଏ ଭିଡ଼ ହିଁ ବୟାନ କରୁଛି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରୁଛନ୍ତି। କିନ୍ତୁ ତା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଜାଣିଛନ୍ତି ସଧବା ନାରୀମାନେ, ଯେଉଁ ଓଡ଼ିଆର ଯେଉଁ ପରମ୍ପରା ରହିଛି, ଭାରତବର୍ଷର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଆଜି ଉଜ୍ଜୀବିତ ହୋଇଛି କାରଣ ଲଗାତାର 2 ବର୍ଷ କହିପାରିବା ଯେଉଁ ସଧବା ନାରୀମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜିର ଯେହେତୁ କରୋନା କଟକଣା ଉଠିଯାଇଛି, ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲକ୍ଷ ଲକ୍ଷ ସଂଖ୍ୟାରେ ସଧବା ନାରୀମାନେ ଯାଉଛନ୍ତି, ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ କାମନା କରୁଛନ୍ତି, ମହାପ୍ରଭୁଙ୍କ ରତ୍ନ ସିଂହାସନରେ ମଧ୍ୟ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଇଏ ଭିଡ଼ ହିଁ ବୟାନ କରୁଛି ବାସ୍ତବରେ ସେ ମହାପ୍ରଭୁଙ୍କ ପ୍ରତି କେତେ ଭଲ ପାଇବା ରହିଛି, ସମର୍ପଣ ମନୋଭାବ ରହିଛି। ଅନ୍ୟପଟେ ଆମେ କହିପାରିବା ଯେହେତୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ଯେହେତୁ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳ କ୍ରୀଡ଼ା କରିବେ, ସେହି ପରିପ୍ରେକ୍ଷୀରେ ଆଉ କିଛି ସମୟର ଅପେକ୍ଷା ଯେତେବେଳେ ସକାଳ ଧୂପ ସରିବ, ସକାଳ ଧୂପ ଠାରୁ ମଧ୍ୟାହ୍ନ ଧୂପ ମଧ୍ୟରେ ଏହି ଜଳ କ୍ରୀଡ଼ା ନୀତି ସମ୍ପାଦିତ ହେବ। କାରଣ ଆପଣ ଜାଣିଛନ୍ତି ନିବେଦିତା, ପବିତ୍ର ଅକ୍ଷୟ ତୃତୀୟାଠାରୁ ବାହାର ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେଉଥିଲା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଜଳ କ୍ରୀଡ଼ା କରୁଥିଲେ। କିନ୍ତୁ ଯେହେତୁ 21 ଦିନ ବାହାର ଚନ୍ଦନ ଯାତ୍ରା ଶେଷ ହୋଇଛି ଏବଂ ଶ୍ରୀମନ୍ଦିର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ତ ଆଜିର ବିଶେଷ ନୀତି ରହିଛି।
ନିହାତି ଭାବରେ ଦୀର୍ଘ ଦିନ ଧରି କରୋନା କଟକଣା ଯୋଗୁଁ ଯେଉଁଭଳି ଭାବେ ଭକ୍ତମାନେ ଯାଇପାରୁନଥିଲେ ମନ୍ଦିର, ବିଶେଷ କରି ଆଜିଭଳି ଏକ ବିଶେଷ ଦିନରେ ସବୁ ମହିଳାମାନେ ଯାଉଛନ୍ତି, ମା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସ୍ୱାମୀଙ୍କୁ ଦୀର୍ଘାୟୁ ମଧ୍ୟ କାମନା କରୁଛନ୍ତି ସାବିତ୍ରୀ ବ୍ରତ ଉପଲକ୍ଷେ।